ଆଦିବାସୀ ମୂଳବାସୀ ପ୍ରତି ରାଜ୍ୟ ସରକାର କ୍ରମାଗତ ଭାବରେ ଅବହେଳା କରି ଚାଲିଛନ୍ତି। ବାରମ୍ବାର ଦାବି ଆନ୍ଦୋଳନ ସତ୍ତ୍ୱେ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ପ୍ରତିବାଦରେ ତିରିଂରୁ ଭୁବନେଶ୍ୱର ରାଜଭବନ ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରିଛୁ। 2003-4 ମସିହାରେ ସାନ୍ତାଳୀ ଭାଷା ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ହୋଇଛି। ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ସାହିତ୍ୟ ଏକାଡେମୀ ଦ୍ୱାରା 2005 ମସିହାରେ ମାନ୍ୟତା ଲାଭ କରିଛି। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ସାନ୍ତାଳୀ ଭାଷାକୁ ଆବଶ୍ୟକ ସ୍ୱୀକୃତି ପ୍ରଦାନ କରିପାରିଲେ ନାହିଁ। ସମ୍ବିଧାନର ଧାରା 345 ଅନୁସାରେ ରାଜ୍ୟ ବିଧାନସଭା ନିୟମାବଳୀ ପ୍ରସ୍ତୁତ କରି ଭାଷା ସରକାରୀ କାର୍ଯ୍ୟାଳୟରେ ବ୍ୟବହାର କରିପାରିବେ ଏବଂ ଦ୍ୱିତୀୟ ରାଜଭାଷା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଆସାମ, ଝାଡ଼ଖଣ୍ଡ, ତ୍ରିପୁରା, ଗୋଆ ରାଜ୍ୟ ଗୁଡ଼ିକରେ ଏକାଧିକ ଭାଷା ରାଜଭାଷାର ମାନ୍ୟତା ପାଇଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସାନ୍ତାଳୀ ହୋ ମୁଣ୍ଡାରୀ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଦ୍ୱିତୀୟତଃ, ଆଦିବାସୀମାନଙ୍କର ପାରମ୍ପରିକ ବିଚାର ବ୍ୟବସ୍ଥା ମାଝି, ପାରଗାନା, ମାନକି, ମୁଣ୍ଡା, ପାହାଡ଼ି, ପଢ଼ା ଇତ୍ୟାଦିକୁ ସ୍ୱୀକୃତି ଦେବା ସହ ପାରମ୍ପରିକ ମୁଖ୍ୟଙ୍କୁ ଭତ୍ତା ପ୍ରଦାନ କରିବା ଦାବିରେ ଆମେ ରାଜଭବନ ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରିଛୁ।